ଓଡ଼ିଶାରେ ଆଉ ଖୋଲିବନି ନୂଆ ମଦ ଦୋକାନ। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆ ଅବକାରୀ ନୀତିରେ ହେବ ଆମୂଳ ଚୂଳ ପରିବର୍ତ୍ତନ। ସମ୍ପୂର୍ଣ୍ଣ ବନ୍ଦ ହେବ ଚୋରା ମଦ କାରବାର। ପୂର୍ବ ବିଜେଡି ସରକାର ସମୟରେ ଚୋରା ମଦ ବିକ୍ରିକୁ ଦିଆଯାଉଥିଲା ବ୍ୟାପକ ପ୍ରୋତ୍ସାହନ। ଚୋରା ମଦ ତିଆରି ଓ ବିକ୍ରି ପାଇଁ ପୂର୍ବ ସରକାରରେ କିଏ କରିଥିଲା ଗଳାବାଟ। ବାଂଲାଦେଶ ସଙ୍କଟ ପରେ ଓଡ଼ିଶାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀ ଏଣ୍ଟ୍ରି ଆଶଙ୍କାରେ ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର। ପାଟ୍ରୋଲିଂ ବଢ଼ାଇବାକୁ 18 ଯାକ ସାମୁଦ୍ରିକ ଥାନାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ବାଲେଶ୍ୱର ଭଦ୍ରକ ସହ କେନ୍ଦ୍ରାପଡ଼ାରେ ରିଆଲିଟି ଚେକ୍ କଲା ଅର୍ଗସ। ପୁରୀ ପାଇଁ ବି ପୋଲିସ ସଜାଗ। ବାଂଲାଦେଶରେ ଆଜି ରହିଛି ଅନ୍ତରୀଣ ସରକାରର ଶପଥ ଗ୍ରହଣ। ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରରେ ମୁଖ୍ୟ ପରାମର୍ଶଦାତା ନିଯୁକ୍ତ। ସେପଟେ ଶେଖ୍ ହାସିନା ଦେଶ ଛାଡ଼ିବା ପରେ ବି ବାଂଲାଦେଶରେ ଥମୁନି ହିଂସା। ଶେଖ୍ ହାସିନାଙ୍କ ଆୱାମୀ ଲିଗ୍ର 29 ଜଣ ନେତାଙ୍କର ମିଳିଲା ମୃତଦେହ। ରାଜ୍ୟକୁ ଆସୁନି ଆଳୁଗାଡ଼ି। ଆଳୁ ସଙ୍କଟରେ ଏଣ୍ଟ୍ରି ମାରିଲା ଭାଇ ଭଉଣୀ ଉପାଖ୍ୟାନ। ଯୋଗାଣ ମନ୍ତ୍ରୀଙ୍କ କଟାକ୍ଷ। ଆଳୁ ପଠାଇବାକୁ ଭଉଣୀକୁ ଭାଇ କରିଥାଇପାରନ୍ତି ମନା। ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସୁନି ପ୍ରଶ୍ନରେ ନବୀନଙ୍କୁ କୃଷ୍ଣ ମାରିଲେ ତେରଛା ବାଣ। ଖୋଲା ବଜାରରେ କେଉଁଠି 50 ତ କେଉଁଠି 55। ଉତ୍ପାଦନ ଓ ଶୀତଳ ଭଣ୍ଡାରର କଥା ଉଠାଇ ବର୍ଷିଲେ ଗ୍ରାହକ। ଜନତାଙ୍କୁ ଯାତନା ପରେ ବେଦାନ୍ତକୁ ତଣ୍ଡ। ଜନବସତି ନିକଟରେ ପାଉଁଶ ଡମ୍ପିଂ ପାଇଁ 71 କୋଟିର ଫାଇନ୍। ସାମ୍ନାକୁ ଆସିଲା ବେଦାନ୍ତ ଲିମିଟେଡ୍ର କଳା ଅତୀତ। ରାଜନୈତିକ ପୃଷ୍ଠପୋଷକତାର ଖୋଲିଲା ଗୁମର। ବିବାଦ ଘେରରେ ଦୀପାଲି ଦାସ ଓ ତାଙ୍କ ପରିବାର। କୁସ୍ତିକୁ ଭିନେଶଙ୍କ ଅଲବିଦା। ଓଜନ ସ୍ୱପ୍ନ ଉଜାଡ଼ିବା ପରେ ଏବେ ଏକ୍ସରେ ପୋଷ୍ଟ କରି ସନ୍ୟାସ ଘୋଷଣା କଲେ ଭିନେଶ। ପଦକ ବିଜେତାର ସମସ୍ତ ସମ୍ମାନ ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟକ ସିଂହ ସୈନୀ। ଭିନେଶଙ୍କୁ ଚମ୍ପିଅନ୍ ଅଫ୍ ଚମ୍ପିଅନ୍ କହିଥିଲେ ପିଏମ୍। ସଂସଦରେ ରାଜନୀତିକୁ ନେଇ ବର୍ଷିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆଉ ଚଳିବନି ୱାକଫ ବୋର୍ଡର ଏକଚାଟିଆ କାରବାର। ମାଫିଆଙ୍କ କବ୍ଜାରୁ ମୁକ୍ତ ହେବ ୱାକଫ ବୋର୍ଡର ଅଧିକାର। ୱାକଫ ସଂଶୋଧନ ବିଲ୍କୁ ନେଇ ସଂସଦରେ ଘମାସାନ। ଅଧିନିୟମକୁ ଜେଡିୟୁ ଏବଂ ଟିଡିପିର ଭରପୁର ସମର୍ଥନ। ସଂଶୋଧନ ଲାଗୁ ହେଲେ ମହିଳାଙ୍କୁ ବି ମିଳିବ ବୋର୍ଡରେ ଅଧିକାର। ବିରୋଧୀଙ୍କ ଦାବି ପରେ ବିଲ୍ ଜେପିସିକୁ ପଠାଇଲେ କେନ୍ଦ୍ର ସରକାର। ନୂଆ ପିଢ଼ି ପାଇଁ ଏଜୁକେସନ ଇକୋସିଷ୍ଟମ ଉପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଗୁରୁତ୍ୱ। ଭିଡ଼ିଓ ପ୍ଲାଟଫର୍ମ ୟୁଟ୍ୟୁବ୍ ଏବେ ଅନ୍ଲାଇନ୍ ଶିକ୍ଷାର ପ୍ରଚାର ଓ ପ୍ରସାର ଦିଗରେ ହୋଇପାରିଛି ମୁଖ୍ୟ ସହଯୋଗୀ। ୟୁଟ୍ୟୁବ୍ ଗ୍ଲୋବାଲ ମୁଖ୍ୟ ନୀଲ ମୋହନଙ୍କୁ ଭେଟି ୟୁଟ୍ୟୁବର ପ୍ରୟାସକୁ ପ୍ରଶଂସା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାଥିରେ ଓଡ଼ିଶା ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିକ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।